ଅମିତା ମେହେରର ନ୍ୟାୟ ପାଇଁ ଆଜି ସାରା ରାଜ୍ୟ ଲଢ଼େଇ କରୁଛି ଏବଂ ସମସ୍ତଙ୍କର ସହିତ ଯୁବମୋର୍ଚ୍ଚା ମଧ୍ୟ ଭଉଣୀ ମମିତା ମେହେର ପାଇଁ ଏହି ଲଢ଼େଇରେ ସାମିଲ ଅଛି। କିନ୍ତୁ ଏତେ ଲଢ଼େଇ ପରେ ମଧ୍ୟ ଏତେ ସ୍ୱରୋତ୍ତୋଳନ ପରେ ମଧ୍ୟ ଆମେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ପାଉନାହୁଁ। ଆମେ ଜାଣିପାରୁନାହୁଁ ଯେ ସେ ପର୍ଯ୍ୟନ୍ତ ନୀରବ କାହିଁକି, ନୀରବ ରହିବା ପଛରେ କାରଣ କ'ଣ। ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗରେ ଅଛନ୍ତି ଏବଂ ତାଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ ଯାହାକୁ ସେ ପୋଲିସ ବିଭାଗ ଦାୟିତ୍ୱ ଦେଇଛନ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀ ସେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନିଜେ ସିଧାସଳଖ ଭାବରେ ଏହି ମମିତା ମେହେର ଅପହରଣ ଏବଂ ହତ୍ୟାକାଣ୍ଡରେ ସାମିଲ ଅଛି ବୋଲି ରାଜ୍ୟବାସୀ ଜାଣିଛନ୍ତି। କିଭଳି ଭାବରେ ମମିତା ମେହେର ନ୍ୟାୟ ପାଇବ, କ'ଣ କଲେ ମୁଖ୍ୟମନ୍ତ୍ରୀ ତାର ଜବାବ ରଖିବେ, ଯୁବମୋର୍ଚ୍ଚା ସାରା ରାଜ୍ୟରେ ସବୁ ଜିଲ୍ଲାରେ ଆନ୍ଦୋଳନ କରିଛି, ସ୍ୱରୋତ୍ତୋଳନ କରିଛି, ପ୍ରଶ୍ନ ପଚାରିଛି, ସିଧାସଳଖ ପ୍ରଶ୍ନ ପଚାରିଛି, କିନ୍ତୁ ସମସ୍ତେ ଚୁପ୍। ଲଢ଼େଇ ବେଳେ ପୋଲିସ ହାତବର୍ଷା ସାଜି, ବିଜେଡ଼ିର ଗୁଣ୍ଡା ସାଜି ଆକ୍ରମଣ କରିଛି, ବିଭିନ୍ନ ଦଫା ଲଗାଇଛି, ଯୁବମୋର୍ଚ୍ଚାର ଭାଇମାନଙ୍କ ଉପରେ ମରଣାତ୍ମକ ଆକ୍ରମଣ ହୋଇଛି, ଆପଣଙ୍କର ଗଣମାଧ୍ୟମରେ ସବୁ ପ୍ରକାଶିତ ହୋଇଛି, ଲାଠିଚାର୍ଜ ମଧ୍ୟ ହୋଇଛି। କିନ୍ତୁ ମୁଁ ଆଜି କହି ରଖିବାକୁ ଚାହେଁ ଯେ ଭାରତୀୟ ଜନତା ଯୁବମୋର୍ଚ୍ଚା ଏ ଲଢ଼େଇରେ ଲଢ଼େଇକୁ ଆହୁରି ତୀବ୍ରତର କରିବ, ପୋଲିସର ନାଲି ଆଖିକୁ ଡରିବ ନାହିଁ, ଲଢ଼େଇକୁ ଆହୁରି ଶାଣିତ କରିବ, ପ୍ରତିବାଦ ଆହୁରି ଜୋରଦାର ହେବ। ଆମେ ଯେଉଁ କଥା କହିଛୁ ଯେ ଲଢ଼େଇ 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 ହେବ, ଆଗାମୀ ଦିନରେ ଲଢ଼େଇ ତୀବ୍ରତର ହେବ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯିଏକି ଗୃହ ରାଜ୍ୟ ମନ୍ତ୍ରୀ, ଯେଉଁ ଜାଗାକୁ ଯିବେ ଯେଉଁ ଜାଗାକୁ ଯିବେ ଯୁବମୋର୍ଚ୍ଚା ତାର ଦୃଢ଼ ପ୍ରତିବାଦ କରିବ, କଳା ପତାକା ପ୍ରଦର୍ଶନ କରିବ ଏବଂ ଯିଏ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏ ବିଷୟରେ କଥା ରଖିନାହାନ୍ତି, ଯିଏ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଯିଏକି ଗୃହ ବିଭାଗର ମଧ୍ୟ ମନ୍ତ୍ରୀ, ଯିଏକି ପୋଲିସ ବିଭାଗର ମନ୍ତ୍ରୀ, ଯିଏ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭାରତୀୟ ଜନତା ଯୁବମୋର୍ଚ୍ଚା ତାଙ୍କ ଗ୍ରସ୍ତକୁ ତୀବ୍ର ଭାବରେ ସବୁ ଜାଗାରେ ବିରୋଧ କରିବ। ଆଉ ଗୋଟିଏ କଥା, ଆଜି ଶୁଭ ଦୀପାବଳି, ଆମର ସମସ୍ତଙ୍କର ମାର୍ଗଦର୍ଶକ ଆମ ରାଜ୍ୟ ସଭାପତି ମାନନୀୟ ସମୀର ଭାଇ ମମିତା ପାଇଁ ଦୀପଟିଏ କାର୍ଯ୍ୟକ୍ରମର ଘୋଷଣା କରିଛନ୍ତି। ଏହି ପ୍ରେସ୍ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ, ସମସ୍ତ ଗଣମାଧ୍ୟମର ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ, ସମସ୍ତ ରାଜ୍ୟବାସୀଙ୍କୁ ମୋର ଅନୁରୋଧ, ଯୁବକମାନଙ୍କୁ ଅନୁରୋଧ ଯେ ମମିତାର ନ୍ୟାୟ ପାଇଁ ଆଜି ସମସ୍ତେ ଏହି ଦୀପାବଳି ଅବସରରେ ଗୋଟେ ଦୀପଦାନ କରିବା, ତାଙ୍କର ଆତ୍ମାର ସଦ୍ଗତି ପାଇଁ କାମନା କରିବା ଏବଂ ଆଗାମୀ ଦିନରେ ଏ ଲଢ଼େଇ ତୀବ୍ରତର ହେବ, ସମସ୍ତେ ଲଢ଼େଇ କରିବା ଏବଂ ତାର ନ୍ୟାୟ ପାଇଁ ସଂଗ୍ରାମ କରିବା। ଧନ୍ୟବାଦ।